ସାହାରପଡ଼ାରେ ବସିଲେ ଝାଡ଼ଖଣ୍ଡି ହାତୀପଲ। କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜ ସାହାରପଡ଼ା ସେକ୍ସନ ଉଦୟପୁର ବିଟ୍ ବାଇକଳା ଗାଁରେ ରାତିରେ 25 ଟିକିଆ ଝାଡ଼ଖଣ୍ଡି ହାତୀ ପହଞ୍ଚି ଆସିଥିଲେ। ତେବେ କରଞ୍ଜିଆ ନିକଟବର୍ତ୍ତୀ ସାନ ଦେଉଳି ପଟୁ ଦେଓ ନଦୀ ପାର ହୋଇ ବାଇକଳା ଗାଁରେ ପହଞ୍ଚି ଆସିଥିଲେ। ଏହି ହାତୀ ଦ୍ରବ୍ୟରେ ଗାଁର ଜଟିଆ ଓଡ଼ିଶାର ବହୁ ଲୋକଙ୍କ ଧାନ ଫସଲ ଖାଇବା ସହିତ ଦଳି ଚକଟି ନଷ୍ଟ କରିଛନ୍ତି। ଯୋଗେନ୍ଦ୍ରନାଥ ହାଲଦା, ଅମ୍ବରନାଥ ନାୟକ, ଶମ୍ଭୁନାଥ ନାୟକ, ବାଳକୃଷ୍ଣ କାଲୁଡିଆଁ, ଗୋପୀନାଥ ମୁଣ୍ଡା ଓ ରଣଜିତ ମାତାଙ୍କ ଧାନ ନଷ୍ଟ କରିଛନ୍ତି। ଏହାପରେ ଗୋଚି ଟାଙ୍ଗିରି ଗାଁରେ ପଶି ପୁଣି ସାନ ଦେଉଳି ଜଙ୍ଗଲକୁ ଫେରି ଯାଇଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ସରକାରୀ ନିୟମ ଅନୁଯାୟୀ କ୍ଷତିଗ୍ରସ୍ତ ପରିବାରକୁ କ୍ଷତିପୂରଣ ଯୋଗାଇ ଦିଆଯାଉ ବୋଲି ଚାଷୀମାନେ ଦାବି କରିଛନ୍ତି। ହାତୀ ଆସିବା ସମୟରେ ବାଇକଳା ଅଞ୍ଚଳରେ ବିଦ୍ୟୁତ୍ ବିଚ୍ଛିନ୍ନ କରାଯାଇଥିଲା, ହେଲେ କିନ୍ତୁ ବ୍ଲକର ଅନ୍ୟ ଅଞ୍ଚଳରେ ମଧ୍ୟ ବିଦ୍ୟୁତ୍ ବିଚ୍ଛିନ୍ନ କରାଯାଇଥିବା ଯୋଗୁଁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଗ୍ରାମ ନିକଟରେ ଝାଡ଼ଖଣ୍ଡି ହାତୀପଲ ଥିବାରୁ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। କେନ୍ଦୁଝରରୁ ରଞ୍ଜିତ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।